ତମେ କିଏ ବଢିଆ ଏଟା କେତେ ପଇସା ଦେଲ କି ଏ ବୋହୁ ପିଲାଟି କି ଶୁଖୁଆ ନେଲେ ସବୁ ପ୍ରକାର ଇଲିଶି ଶୁଖୁଆ କେତେ ଦେଲ ଆମକୁ ହେଲେ ଗୋଟେ କେଜିଟେ ଦଉନ ଦୁଇ ଟଙ୍କା ଦଉଛନ୍ତି
କେତେ ଦେଲା କି ମା ଗିରସ୍ତ ପାଟି କରିବି 2000 ଦେଲା ଆଜି 2000 ଟଙ୍କା ଦେଲି ମୋର ସବୁତକ ପଇସା ସରିଗଲା କଣ କରିବି ଫୋନ ପେ ରେ ନେଲି ହଁ ପଇସା ସହେ ସହେ କରିକି 2000 ଟଙ୍କା ଜମିକି ରଖୁଛି ଫୋନ କି ଦବ ଦିଅ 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 ତ କେତେ କେତେ କରଣି ଟାଇମ ହେଇଗଲାଣି ଆମେ ଯିବୁ ଗାଡି ସମୟ ହେଇଗଲା ଟ୍ରେନ ତ ନାହିଁ ଭାଇ ଭଲ ଭାଇଟେ କେତେ କେତେ କଲେନି ଆମକୁ ଦେଇଦେଲେ ଖୁସିରେ ଦେଲେ ଖୁସିରେ ଦିଅ କେତେ ଟଙ୍କା ଆଣିଛ ଆମେ ପଳେଇବୁ ଏବେ ଆମର ଟ୍ରେନ ଅଛି ଅଣ୍ଡିରାଙ୍କର କିଛି କାମ ନାହିଁ ଯାଇକି ମତେ ଫୋନ କରିବୁ ନାଇଁ ବୋଲି